ଗୋଟିଏ ଗାଁରେ ଭିକାରୀଟିଏ ଏ ଗାଁରୁ ସେ ଗାଁ ବୁଲି ଭିକ ମାଗି ତାର ପରିବାର ବହୁତ କଷ୍ଟରେ ଚଳାଉଥିଲା। ଦିନେ ଈଶ୍ୱର ଭିକାରୀର ଦୁଃଖ ସହି ନପାରି ତାର ଭାଗ୍ୟ ବଦଳାଇବା ପାଇଁ ଏ ଗାଁରୁ ସେ ଗାଁ ଯାଉଥିବା ପୋଲ ମଝିରେ ସୁନା ରୂପା ଭରା ଗଣ୍ଠୁଳିଟି ଥୋଇଦେଲେ। ତାପରେ ଭିକାରୀଟି ଆସି ପୋଲର ଆରମ୍ଭରେ ପହଞ୍ଚିଲା ଓ ଭାବିଲା, ଆଜି ତ ମୋ ଆଖି ଭଲ ଅଛି, କାଲି ଯଦି ମୁଁ ଅନ୍ଧ ହୋଇଯାଏ, ଏ ପୋଲ ପାର ହୋଇ ସେ ଗାଁକୁ କେମିତି ଯିବି? ଆଜି ମୁଁ ଅନ୍ଧ ଭଳି ଆଖି ବନ୍ଦ କରି ପୋଲର ଏପଟରୁ ସେପଟକୁ ଯିବି। ଏହା ଭାବି ସେ ଅନ୍ଧ ଭଳି ପୋଲ ପାର ହେବାକୁ ଲାଗିଲା। କିନ୍ତୁ ସେ ପୋଲ ଉପରେ ଥିବା ଗଣ୍ଠୁଳିଟିକୁ ଦେଖି ନପାରି ପୋଲର ସେ ମୁଣ୍ଡରେ ପହଞ୍ଚି ଜୋରରେ ହସିବାକୁ ଲାଗିଲା। ଆରେ ଆରେ, ମୁଁ ତ ଅନ୍ଧ ହୋଇ ପୋଲ ପାର ହେଇଗଲି, ଆଉ କିଛି ଚିନ୍ତା ନାହିଁ। ଦେଖିଲେ ତ ସାଙ୍ଗମାନେ, ଭିକାରୀର ଏମିତି ବୁଦ୍ଧି ଯୋଗୁଁ ତାର ଗରିବୀ ଦୂର ହେବା ପାଇଁ ତାକୁ ମିଳିଥିବା ମୌକାଟିକୁ ହାତଛଡ଼ା କରି ବସିଲା। ତେଣୁ କଥାରେ ଅଛି, ମୌକା ଥରେ ଆସେ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।